ଏଠି କଣ କରୁଛ? ଶୁଭୁନି ତମକୁ? ଏଠି କଣ କରୁଛ? ଆଚ୍ଛା ମଣିଷଟେ ହେଇଛି। କଣ ଆଚ୍ଛା କହିଲ? ସକାଳେ ଆସି ଗଛ ମୂଳେ ବସିକି କବିତା କଥା ଭାବିଲା ବେଳକୁ ଇଏ ଆସିକି ମତେ ଗୋଟେ ଷଣ୍ଢ ପୁରଉଛି। କବିତା? ସବୁ ସରିଗଲା, ମୋ ସଂସାର ଭାସିଗଲା। ଆବେ ମୁଁ କବିତା କଥା ଭାବୁଛି ବା। କେତେ ଭଲ ତମକୁ ପାଉଥିଲି ଲୋ ମଦନ। ଆବେ ମତେ ଛାଡ ଟିକେ ଲେଖିବାକୁ ଦେ। ସବୁ ଛାଡି ତୁମ ହାତ ଧରିଥିଲି ମଦନ। ତମ ମନରେ ଯଦି କବିତା ଥିଲା ମତେ କାହିଁ ବାହାଉଥିଲ? ଆବେ ମୁଁ କବିତା କଥା ଭାବୁଥିଲି। ଛାଡ, ସେ ଛତର ଖାଇ ପତ୍ର ଖାଇ କୋଉଠି ରହୁଛି ମତେ କହିଲା ଆଗ, ମୁଁ ଯିବି ତା ପାଖକୁ। ଆଲୋ ଧନ, ତୁ ବୁଝିପାରୁନୁ ବୋଧେ। ମୁଁ ସକାଳେ ଗଛ ମୂଳେ ବସି କବିତା ଲେଖୁଥିଲି ଗୋଟେ ଭିଡିଓ ବନେଇବା ପାଇଁକା। ତୁ କୋଉ କବିତା କଥା ଭାବୁଛୁ କହିଲୁ? ଆରେ ଆରେ ସେ କଥା ମୋ କହୁନ। କବିତାରେ ଷଣ୍ଢ ଆସିକି ପୁରେଇ ଦେଲା। ମୁଁ ବର୍ତ୍ତମାନ କଣ ଆଉ ଲେଖିବି, ମୋର ତ କିଛି ମନେ ନାହିଁ। ମୋ ଜୀବନ ପଳେଇଥିଲା। ଚାଲା ଆଜି କଣ ରୋଷେଇ କରି ତମ ପାଇଁ କହୁନୁ? ତମ ଫେଭରେଟ ଡିଶ ବନେଇବି।